ଆଜି ଶୁଣିବା ଡକ୍ଟର ମାୟାଧର ମାନସିଂଙ୍କ ଭ୍ରମଣ କାହାଣୀ ପଶ୍ଚିମ ପଥିକର ସମ୍ପାଦିତ ଅଂଶର ଶେଷ ଭାଗ ଲେଉଟାଣି। କେମ୍ବ୍ରିଜ୍, ଲଣ୍ଡନ, ପ୍ୟାରିସ୍, ଭେନିସ୍ରୁ ଅପୂର୍ବ ସ୍ମୃତି ପାଇଛନ୍ତି ଲେଖକ। ସେ ଡିଗ୍ରୀ ଧରି ଭାରତକୁ ଫେରିଲେ। ଫେରିବା ବାଟରେ ସେ କେମ୍ବ୍ରିଜ୍ ଆସିଥିଲେ। ଡୋଭର୍ ପ୍ରଣାଳୀ ପାରି ହୋଇ ପ୍ୟାରିସ୍ରେ ରାତିରେ ପହଞ୍ଚିଥିଲେ। ପ୍ୟାରିସ୍ରେ ତିନି ଦିନ ଥିଲେ। ଲଣ୍ଡନ ଅପେକ୍ଷା ପ୍ୟାରିସ୍ ସୁନ୍ଦର ସହର, ସ୍ତ୍ରୀ ଲୋକମାନେ ଅଧିକ ଲାଳିତ୍ୟମୟୀ। ପ୍ୟାରିସ୍ରୁ ଭେନିସ୍ ଯାଇଥିଲେ। ବାଟରେ ସ୍ୱିଜରଲ୍ୟାଣ୍ଡ ଦେଇ ଗତି କରିଥିବାର ଅନୁଭୂତି ଜୀବନ୍ତ ଥିଲା। ଭେନିସ୍ ହେଲା ବରୁଣପୁରୀ। କ୍ଷୁଦ୍ର କ୍ଷୁଦ୍ର ଦ୍ୱୀପ ଉପରେ ସହର ତିଆରି ହୋଇଛି। ପୋର୍ଟ ସୟେଦ, ସୁଏଜ୍ କେନାଲ, ଲୋହିତ ସାଗର, ଏଡେନ୍ ବନ୍ଦର ଦେଇ ବମ୍ବେ ଫେରିଲେ ଜନ୍ମମାଟି ଓଡ଼ିଶାକୁ। ବର୍ତ୍ତମାନ ପ୍ରଶ୍ନ ହୋଇପାରେ ଯେ 200 ବର୍ଷ ଭିତରେ ଆମେ ଇଂରେଜଙ୍କ ଠାରୁ କ'ଣ ଶିଖିଲେ? ଶିଖିବାର କିଛି ଗୁଣ ତାଙ୍କଠି ଅଛି ନା? ଗତ 50 ବର୍ଷ ଧରି ଆମେମାନେ ଇଂରେଜମାନଙ୍କୁ ଶୋଷକ, ବଦମିଜାଜ, ମିଥ୍ୟାବାଦୀ, ଠକ ଇତ୍ୟାଦି କହି ଗାଳି ଦେଇ ଆସୁଛୁ, ସେ ତାହାର ସେମାନେ ଏକାନ୍ତ ଉପଯୁକ୍ତ? ଆମର ତାଙ୍କଠୁ କିଛି ଶିଖିବାର ନାହିଁ? ଭାରତବର୍ଷର ସ୍ୱାଧୀନତା ପାଇଁ ଇଂରେଜ ଓ ଭାରତୀୟମାନଙ୍କ ଭିତରେ ଯେଉଁ ସଂଗ୍ରାମ ଲାଗିଛି, ତା'ର ଶେଷ ସମାଧାନ ନହେଲା ପର୍ଯ୍ୟନ୍ତ ଆମେମାନେ ଇଂରେଜର ପ୍ରକୃତ ଚିତ୍ର କେବେ ହେଲେ ଦେଖିପାରିବା ନାହିଁ। ସେହି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଇଂରେଜମାନେ ଆମ ଆଖିରେ ବଦମାସ ବୋଲି ଦେଖାଯିବା ନିହାତି ସ୍ୱାଭାବିକ। କିନ୍ତୁ ମୋର ବିଶ୍ୱାସ, ହିନ୍ଦୁସ୍ତାନ ସ୍ୱାଧୀନ ହୋଇସାରିଲା ପରେ ଓ ସାମ୍ପ୍ରତିକ ସଂଘର୍ଷର ମାନସିକ ଉତ୍ତେଜନାମୟ ଧୂଳିପଟଳ ଅପସାରିତ ହେଲା ପରେ ଇଂରେଜ ଜାତିର ପ୍ରକୃତ ମହତ୍ତ୍ୱର ଛବି ଆମମାନଙ୍କ ସମ୍ମୁଖରେ ସ୍ପଷ୍ଟତର ହୋଇଉଠିବ। କେତେ ବର୍ଷ ପରେ ଆମରି ଚିନ୍ତାନାୟକମାନେ ବାଧ୍ୟ ହୋଇ କହିବେ ଯେ ଭାରତବର୍ଷର ସମୂହ କଲ୍ୟାଣ ଓ ରାଷ୍ଟ୍ରୀୟ ଉତ୍ଥାନ ପାଇଁ ଆଙ୍ଗ୍ଲୋ ସାକ୍ୱନ ଜାତିର ଶାସନ, ସମ୍ପର୍କ ଓ ସହାନୁଭୂତି ଭାରତବର୍ଷର ଏକାନ୍ତ ଦରକାର ଥିଲା। ଇଂରେଜ ଛଡ଼ା ପୃଥିବୀର ଅନ୍ୟ କୌଣସି ଜାତି ଭାରତବର୍ଷର ରାଷ୍ଟ୍ରୀୟ, ଜାତୀୟ ଓ ସାମାଜିକ ଅଭାବ ସବୁ ଶାନ୍ତ ନୀରବ ଭାବରେ ଦୂରୀଭୂତ କରିପାରିନଥାନ୍ତା। ଭାରତବର୍ଷ ପୃଥିବୀର ଅପରାପର ଅନେକ ଜାତିକ ଧର୍ମ ଓ ସଭ୍ୟତା ଦେଇଛି। ପ୍ରତିଭା ଓ ବିଚକ୍ଷଣତାରେ ଭାରତବର୍ଷର ଲୋକେ ପୃଥିବୀର ଅନ୍ୟ ଯେକୌଣସି ଜାତିର ସମକକ୍ଷ ତ ନିଶ୍ଚୟ। କେତେକ ଦିଗରେ ଭାରତୀୟମାନେ ଅନ୍ୟ ସକଳ ଜାତିଠାରୁ ଶ୍ରେଷ୍ଠତର। ତଥାପି ଭାରତୀୟ ଜାତୀୟ ଚରିତ୍ରରେ ଅନେକ କିଛି ଦୋଷ ଓ ଦୁର୍ବଳତା ରହିଛି, ନଚେତ୍ ଏ ଦେଶ ଶହ ଶହ ବର୍ଷ ଧରି ପରାଧୀନ ରହିଥାନ୍ତା କିପରି? ଏହି ଦୋଷଗୁଡ଼ିକର ନିରାକରଣ ପାଇଁ ଅନ୍ୟ ଜାତିମାନଙ୍କ ଅପେକ୍ଷା ଇଂରେଜ ହିଁ ଆମର ପ୍ରକୃଷ୍ଟ ଆଦର୍ଶ। ଜର୍ମାନ, ଫ୍ରେଞ୍ଚ ପ୍ରଭୃତି ଜାତି ପାଇଁ ଇଂରେଜ ଅପେକ୍ଷା ବହୁ ଗୁଣରେ ବିଚକ୍ଷଣ। ଇଂଲଣ୍ଡ ଏକ କ୍ଷୁଦ୍ର ଦ୍ୱୀପ ଯାହାକି ମାତ୍ର 3 ମାସର ଖାଦ୍ୟ ଯୋଗାଇ ପାରିବ, କିନ୍ତୁ ଏହି ସ୍ୱଳ୍ପ କ୍ଷୀରା ଜନନୀର ସନ୍ତାନ ଧରଣୀ ପୃଷ୍ଠାରେ ମାନବ ଇତିହାସର ବୃହତ୍ତମ ସାମ୍ରାଜ୍ୟ ସ୍ଥାପନ କରିପାରିଛି, ଯେଉଁଥିରେ ସୂର୍ଯ୍ୟାସ୍ତ ହୁଏ ନାହିଁ। ଏହି ସାମ୍ରାଜ୍ୟ କେବଳ ଶୋଷଣ ଓ ଅତ୍ୟାଚାରର ପ୍ରତୀକ ହୋଇଥିଲେ। ଇଂରେଜ ପାର୍ଲାମେଣ୍ଟକୁ ଲୋକେ ପାର୍ଲାମେଣ୍ଟ ପ୍ରସବିନୀ ବୋଲି କହୁନଥାନ୍ତେ, କାରଣ ଇଂରେଜ ପାର୍ଲାମେଣ୍ଟର ଆକଟ ଫଳରେ କାନାଡ଼ା, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ପ୍ରଭୃତି ବହୁ ଦେଶ ନିଜ ନିଜର ପାର୍ଲାମେଣ୍ଟ ପାଇ ବର୍ତ୍ତମାନ ସୁଖୀ ଓ ସ୍ୱାଧୀନ। ଭାରତବର୍ଷ ମଧ୍ୟ ଏହା ହେବା ଉପରେ ବା ପରେ ହେବ। ପାର୍ଲାମେଣ୍ଟାରୀ ବା ଲୋକପ୍ରତିନିଧି ଶାସନ ବିଷୟରେ ଇଂଲଣ୍ଡ ଜାତି ସମଗ୍ର ବିଶ୍ୱର ଗୁରୁ। ପ୍ରସିଦ୍ଧ ଫରାସୀ ରାଷ୍ଟ୍ର ବିପ୍ଳବ ବେଳେ ବିପ୍ଳବର ନେତାମାନେ ଇଂଲଣ୍ଡ ଓ ଇଂରେଜ ଜାତିକୁ ଦୃଷ୍ଟାନ୍ତ ସ୍ୱରୂପ ଲୋକ ସମ୍ମୁଖରେ ରଖିଥିଲେ। ଫରାସୀ ରାଷ୍ଟ୍ର ବିପ୍ଳବର ଅବ୍ୟବହିତ ପୂର୍ବରୁ ଏହି ଆଙ୍ଗ୍ଲୋ ସାକ୍ସନ୍ ଜାତି ହିଁ ଆମେରିକାରେ ଯୁକ୍ତରାଷ୍ଟ୍ରରେ ଏକ ସାଧାରଣତନ୍ତ୍ର ଶାସନର ଆରମ୍ଭ କରିଥିଲେ, ଯାହାକି ଏବେ ସମଗ୍ର ପୃଥିବୀର ଭାଗ୍ୟ ନିୟନ୍ତ୍ରଣ କରୁଛି। ସୋଭିଏତ୍ ରୁଷିଆରେ ଆଜି କେହି ବେକାର ନଥାଇପାରନ୍ତି, କିନ୍ତୁ ଇଂଲଣ୍ଡ ବା ଯୁକ୍ତରାଷ୍ଟ୍ରରେ ସାଧାରଣ ନାଗରିକ ଯେପରି ଅନାଶଙ୍କିତ ଅଭୟ ବାୟୁମଣ୍ଡଳ ଭିତରେ ବାସ କରେ, ସେଠି ତାହା ସମ୍ଭବ ନୁହେଁ। ସେଠି ବ୍ୟକ୍ତିର ସ୍ୱାଧୀନତା ନାହିଁ, ବାଣୀର ସ୍ୱାଧୀନତା ନାହିଁ। ରୁଷ ବା ଜର୍ମାନମାନଙ୍କର ଇତିହାସରେ ଏସବୁ ଅପରିଚିତ କଥା, କିନ୍ତୁ ବ୍ୟକ୍ତି ସ୍ୱାଧୀନତା ଓ ବାଣୀ ସ୍ୱାଧୀନତା ପାଇଁ ଇଂରେଜ ଜାତି
ତାର ସମଗ୍ର ଇତିହାସକୁ ନିଜ ରକ୍ତରେ ରଞ୍ଜିତ କରିଆସିଛି। ଆମେ କହୁ ଇଂରେଜ ଆମକୁ ଶୋଷଣ କରି ପେଟ ମୋଟା କରିଛି, କିନ୍ତୁ ଆଫ୍ରିକା, ଅଷ୍ଟ୍ରେଲିଆ, ଆମେରିକା ଯେଉଁଠି କେବଳ ଜଙ୍ଗଲ, ଜଙ୍ଗଲୀ ଓ ଜନ୍ତୁ ହିଁ ଶହ ଶହ ବର୍ଷ ଧରି ଥିଲେ, ସେଠି ଆଙ୍ଗ୍ଲୋ ଶାସନ ଯେ ତାର ରକ୍ତ ଓ ସେଦ ଢାଳି 100-200 ବର୍ଷ ଭିତରେ ବିରାଟ ସଭ୍ୟତାକୁ ଠିଆ କରାଇ ପାରିଛି, ତାହା କ'ଣ କେବଳ ପ୍ରବଞ୍ଚନା ବା ଶୋଷଣର ଚିହ୍ନ ନା ସୁଦୃଢ଼ ପୌରୁଷର? ପୌରୁଷବନ୍ତ ଇଂରେଜର ଦୃଢ଼ ହସ୍ତ ଧରାପୃଷ୍ଠର ସହସ୍ର ସହସ୍ର ମାଇଲ ବନ୍ଧ୍ୟା ରୋଗାକୀର୍ଣ୍ଣ ମାଟିକୁ ସ୍ୱର୍ଣ୍ଣପ୍ରସୂ ସଭ୍ୟତାର ଲୀଳାସ୍ଥଳୀ କରିପାରିଛି। ତାହା ହିଁ ଆଜିର ଅଷ୍ଟ୍ରେଲିଆ, ଆଫ୍ରିକା, ନ୍ୟୁଜିଲାଣ୍ଡ, କାନାଡ଼ା, ଆମେରିକା ଏଥିରୁ ଯେକୌଣସିଟିର ଇତିହାସ ପଢ଼ିଲେ ସାଧାରଣ ଇଂରେଜର ବୀର୍ଯ୍ୟ, ଧୈର୍ଯ୍ୟ, ଗଭୀର ଧର୍ମବିଶ୍ୱାସ ଓ କର୍ତ୍ତବ୍ୟପରାୟଣତାର ଚିତ୍ତ ଅଭିଭୂତ ହୋଇପଡ଼ିବ। ଏ ପ୍ରତ୍ୟେକଟିର ମାଟି ସହସ୍ର ସହସ୍ର ଅଜ୍ଞାତ ଇଂରେଜ ସାଧୁ ସାହସିକ ନିଃସ୍ୱାର୍ଥ କର୍ତ୍ତବ୍ୟନିଷ୍ଠାର ସ୍ୱର୍ଣ୍ଣରେଣୁ ରଞ୍ଜିତ। ସେ ପ୍ରକାର ଗୋଟିଏ ହେଲେ ଜୀବନ ଆମ ସମାଜରେ ଦୁର୍ଲଭ, ତା ନହେଲେ କି ସହସ୍ର ସହସ୍ର ବର୍ଷ ଧରି ଆମେ ପ୍ରକୃତିର କ୍ରୀଡ଼ନକ ମାତ୍ର ହୋଇ ରୋଗ, ଦୁର୍ଭିକ୍ଷ, ବନ୍ୟା, ମହାମାରୀରେ ଅର୍ଦ୍ଧମୃତ ହୋଇ ସଢ଼ୁଥାନ୍ତେ। ଆମ ପରି ଇଂରେଜ ବିଶ୍ୱ ସଭ୍ୟତାକୁ କୌଣସି ଧର୍ମ ବା ଦର୍ଶନ ଦେଇନଥାଇପାରେ, କିନ୍ତୁ ଆମ ପରି ସେ ଜୀବନର ସମସ୍ୟାମାନଙ୍କୁ ଡରି ସନ୍ନ୍ୟାସର ବ୍ୟବସ୍ଥା ପସନ୍ଦ କରେ ନାହିଁ ବା କପାଳରେ ହାତ ମରି ବସିଯାଏ ନାହିଁ। ସେ ଧୀର ଅଥଚ ଦୃଢ଼ତା ସହକାରେ ପ୍ରକୃତିର ବିଷଦାନ୍ତ ଉପାଡ଼ି ତାକୁ ନିଜର ବଶ୍ୟ କରି ଭୃତ୍ୟ କରିପାରିଛି ପୃଥିବୀର ସର୍ବତ୍ର। ଇଂରେଜ ଯଦି ଗୋଟାଏ କାମ କରିବ ବୋଲି ଧରିଲା, ତାକୁ ସେ କରିବ ହିଁ କରିବ, ପ୍ରାଣ ଯିବ ପଛେ ସେ ଛାଡ଼ି ପଳେଇ ଯିବନି। ଜଣଙ୍କର ଅର୍ଦ୍ଧସିଦ୍ଧ କାମ ଆଉ ଜଣେ ଇଂରେଜ ଧରିନେଇ ନିଷ୍ଠାର ସହିତ ପୁଣି କାମ ଚଳାଇବ। ଏହି କର୍ତ୍ତବ୍ୟନିଷ୍ଠା ଇଂରେଜର ରକ୍ତଗତ, ସେଥିପାଇଁ ଇଂରେଜକୁ ସାଧାରଣତଃ ବୁଲ୍ ଡଗ୍ ସାଥିରେ ତୁଳନା ଦେଇଥାନ୍ତି। ଇଂରେଜ ଏ ଦେଶ ଛାଡ଼ିଗଲେ ଯେ ଆମର ସବୁ ପ୍ରକାର କଲ୍ୟାଣ ଆପେ ଆପେ ସମ୍ଭବ ହୋଇପଡ଼ିବ, ଏହା ଭାବିବା ଘୋର ଆତ୍ମପ୍ରତାରଣା। ଇଂରେଜର ଅନୁକରଣରେ ଆମର ପାର୍ଲାମେଣ୍ଟ, ହାଇକୋର୍ଟ, ୟୁନିଭର୍ସିଟି, ମ୍ୟୁନିସିପାଲିଟି ହେଲା ସତ, କିନ୍ତୁ ଇଂରେଜର ଯେଉଁ ଚାରିତ୍ରିକ ବୈଶିଷ୍ଟ୍ୟଗୁଡ଼ିକୁ ଏଗୁଡ଼ିକର ଜନ୍ମ ଓ ଅଭିବୃଦ୍ଧି ହୋଇଥିଲା, ସେହି ଗୁଣଗୁଡ଼ିକ ଆମ ରକ୍ତରେ ନ ମିଶାଇବା ଯାଏ ସେଗୁଡ଼ିକର ପ୍ରକୃତ କଲ୍ୟାଣ ପ୍ରସବ କରିବା ଲାଗି ବର୍ଷ ବର୍ଷ ଧରି ଲାଗିଯିବ, ଏବଂ ଏହା ହେବ କି ନାହିଁ ତାହା ସନ୍ଦେହଜନକ। ଏହି ଅଭାବ ଯୋଗୁଁ ହିଁ ଭାରତବର୍ଷରେ ସ୍ଥାନୀୟ ସ୍ୱାୟତ୍ତ ଶାସନ, ଯୌଥ କାରବାର ଓ ସହଯୋଗ ଆନ୍ଦୋଳନ ପ୍ରଭୃତି ଯାହାକି ଅନ୍ୟାନ୍ୟ ଦେଶମାନଙ୍କରେ ଅଶେଷ ଲୋକ କଲ୍ୟାଣ କରିପାରିଛି, ଏ ଦେଶରେ ତାହା ଲାଞ୍ଚ, ମିଛ, ଅକର୍ମଣ୍ୟତା ଓ ସ୍ୱାର୍ଥପରତାର ପୀଠସ୍ଥଳୀ ହୋଇ ରହିଛି। ଖରାପ ଓ ଭଲ ମଣିଷ ସବୁ ଜାତିରେ ସମାନ ଭାବରେ ବଣ୍ଟା ହୋଇଛନ୍ତି, ବିଧାତା କୌଣସି ଜାତି ପ୍ରତି ପକ୍ଷପାତୀ ନୁହନ୍ତି। ତେବେ ଭଲ କ'ଣ ତାର ଆଦର୍ଶ ନେଇ ବ୍ୟକ୍ତି ଓ ଜାତିର ଉତ୍କର୍ଷ ଓ ଅପକର୍ଷ ଘଟେ। ଆମ ଦେଶରେ ଯେଉଁ ବାପ ପୁଅକୁ ବା ପୁଅମାନଙ୍କୁ ବଞ୍ଚିତ ହେଉଥାଉ ଭୋଜିଭାତ ଜାକଜମକ ଭିତରେ ବିବାହ ଦେଇପାରିଲା, ସମାଜରେ ସେ କୃତାର୍ଥ, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଏହା ଅଶେଷ ଅନିଷ୍ଠର କାରଣ ହୋଇଥାଏ। ଇଂରେଜ ବାପ କିନ୍ତୁ ପୁଅକୁ ବିବାହ କରାଇବାର କଥା କଳ୍ପନା ବି କରିବନି, ସେ ଦାୟିତ୍ୱ ନିତାନ୍ତ ଭାବରେ ପୁଅର। ବାପ ଯଦି ସେ ଦିଗରେ କିଛି ଚାପ ପ୍ରୟୋଗ ବା ଅନୁରୋଧ ଉପରୋଧ ଆରମ୍ଭ କରେ, ସେ ଲୋକନିନ୍ଦାର ଭାଗି ହେବ। ତାର ସ୍ୱାଧୀନତାରେ ବାପ ବାଧା ଦେଉଛି ବୋଲି ପୁଅ ବିଦ୍ରୋହୀ ହୋଇ ଉଠିବ, କିନ୍ତୁ ଇଂରେଜ ବାପର ଆପାତତଃ ନିର୍ମମତାରେ ଇଂରେଜ ଜାତିର କଲ୍ୟାଣର ବୀଜ ନିହିତ ରହିଛି। ଇଂରେଜ ପୁଅ ଏହାଦ୍ୱାରା ନିଜ ଗୋଡ଼ରେ ନିଜେ ଠିଆ ହୁଏ, ଆତ୍ମବଳରେ ବଳିଆନ ହୋଇ ଦୁର୍ଦ୍ଧସ ହୋଇ ଉଠେ। ଯେଉଁ ଯେଉଁ ଗୁଣର ଅଭାବ ଆମର ଜାତୀୟ ଜୀବନକୁ ବିକଳାଙ୍ଗ କରିପକାଉଛି ଏବଂ ଯେଉଁ ଯେଉଁ ଗୁଣ ଇଂରେଜ ଜାତୀୟ ଜୀବନର ବୈଶିଷ୍ଟ୍ୟ ଏବଂ ଆମର ସର୍ବଥା ଅନୁକରଣୀୟ, ସେହିପରି କେତେଗୁଡ଼ିଏ ଗୁଣ କଥା ବର୍ତ୍ତମାନ କହେ। ଇଂରେଜ ଜାତିର ପ୍ରଥମ ବଡ଼ ଗୁଣ ହେଉଛି ମଜ୍ଜାଗତ ଦେଶାତ୍ମବୋଧ। ଇଂରେଜମାନଙ୍କ ଭିତରେ ଧନ ଆଉ ଧର୍ମର ବୈଷମ୍ୟ ନେଇ ଅନେକ ଦଳ ଆଉ ଗୋଷ୍ଠୀ ଅଛନ୍ତି। ତାଙ୍କ ଭିତରେ ଭେଦାଭେଦ ଶୂଦ୍ର ବ୍ରାହ୍ମଣର ଭେଦାଭେଦଠାରୁ ମଧ୍ୟ କମ୍ ନୁହେଁ, କିନ୍ତୁ କେଜାଣି କି ମନ୍ତ୍ର ବଳରେ ଦେଶର ସମୂହ କଲ୍ୟାଣ ବା ବିପଦ ବେଳେ ସବୁ ଦଳ, ସବୁ ଗୋଷ୍ଠୀର ଇଂରେଜ ଗୋଟିଏ ମଣିଷ ପରି କାମ କରିବାର ଦେଖାଯାଏ। ବ୍ୟକ୍ତିଗତ ଜୀବନରେ ମଧ୍ୟ ଇଂରେଜର ଅର୍ଦ୍ଧେକ ଚେତନା ନିଜର ଜୀବନ ପାଇଁ,
ଆଉ ଅଧକ ଦେଶ ଆଉ ଜାତି ପାଇଁ। ପ୍ରତିଦିନର ପ୍ରତି ମୁହୂର୍ତ୍ତର କଥା ଭାଷା କ୍ରୀଡ଼ା କର୍ମ ଭିତରେ ବି ସେ ଭୁଲିଯାଏ ନା ଯେ ସେ ଇଂରେଜ। ସେ ସାମାନ୍ୟ ଟମ୍ ଡିକ୍ ହାରି ନୁହେଁ, ତାର ପ୍ରତ୍ୟେକ କଥା ଆଦେଶ ବ୍ୟବହାର ଉପରେ ଇଂରେଜ ଜାତିର ସମ୍ମାନ ନିର୍ଭର କରେ। ସେ ବିଷୟରେ ସେ ବରାବର ସଚେତନ। ନଚେତ୍ ବ୍ରାଉଣ୍ଟନ୍ ନାମକ ଏକ ଅପ୍ରସିଦ୍ଧ ଇଂରେଜ ବୈଦ୍ୟ ଶାହାଜାହାନଙ୍କ କନ୍ୟାର ରୋଗ ଉପଶମ କରିସାରିଲା ପରେ ନିଜ ପାଇଁ କିଛି ମାତ୍ର ପାରିତୋଷିକ ନ ଚାହିଁ ତା ଜାତି ହିନ୍ଦୁସ୍ତାନରେ କିପରି ବାଣିଜ୍ୟର ସୁବିଧା ପାଇବ ସେ କଥା ଚାହିଁଥାନ୍ତା। ଯେଉଁଠି ଇଂରେଜ ନାହିଁ ସେଠି ହିନ୍ଦୁ ସ୍ୱାର୍ଥ, ମୁସଲମାନ ସ୍ୱାର୍ଥ, ବଙ୍ଗାଳୀ ସ୍ୱାର୍ଥ, ଓଡ଼ିଆ ସ୍ୱାର୍ଥ, ମହାଜାତିର ଉନ୍ମୁକ୍ତ ଉଦାର ଆକାଶର ବିଶୁଦ୍ଧ ନିର୍ମଳ ବାୟୁ ଆମକୁ ସହ୍ୟ ହେଉନାହିଁ। ଛୋଟ ଛୋଟ ଗୋଷ୍ଠୀର ଆବଦ୍ଧ କଳୁଷିତ ସଂକୀର୍ଣ୍ଣ ବାୟୁମଣ୍ଡଳରେ ଆଶ୍ରୟ ନେବା ତେଣୁ ଆମର ମଜ୍ଜାଗତ ଅଭ୍ୟାସ। ବର୍ଣ୍ଣାଶ୍ରମର ପାଚେରୀ, ଧର୍ମର ପାଚେରୀ, ଧନର ପାଚେରୀ ସବୁ ଚୂନା ହୋଇ ଦେଶମୟ ଯଦି ସାମ୍ୟବାଦ ପ୍ରତିଷ୍ଠା ହୁଏ ତେବେ ଯାଇ ଭାରତୀୟ ଚରିତ୍ରର ଏହି ବ୍ୟାଧ ନିରାକୃତ ଆଶଙ୍କା କରାଯାଇପାରେ, ନଚେତ୍ ନୁହେଁ। ଏହି ବାସନା ଶୀଘ୍ର ସଫଳ ହେଉ। ଭାରତ ମାତାର କଲ୍ୟାଣ ପାଇଁ ଏହି ଔଷଧ ଏକାନ୍ତ ଲୋଡ଼ା। ଇଂରେଜ ଚରିତ୍ରର ଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି ସ୍ୱାବଲମ୍ବନ। ଜଣେ ନରୱେକୀୟ ବନ୍ଧୁର ସ୍ୱାବଲମ୍ବନ କଥା ପତ୍ରାବଳୀ ଭିତରେ ଅଛି, ତାହା କୌଣସି ଇଂରେଜ ବାଳ ପକ୍ଷରେ ସତ୍ୟ। ଥରେ ମୁଁ ଗୋଟିଏ ବୃଦ୍ଧ ଇଂରେଜ ଦମ୍ପତିର ଆତିଥ୍ୟ ଗ୍ରହଣ କରି ତାଙ୍କ ଘରକୁ ଯାଇଥିଲି। ବୁଢ଼ାବୁଢ଼ୀଙ୍କର ପୁଅ ଝିଅ ସାତଟା, ସମସ୍ତେ ସ୍ୱାଧୀନ ଭାବରେ ନିଜ ନିଜର ବ୍ୟବସାୟ କରନ୍ତି ଓ ସେହି ଗୋଟିଏ ସହରର ଭିନ୍ନ ଭିନ୍ନ ଜାଗାରେ ରହିଥାନ୍ତି। ବୁଢ଼ାବୁଢ଼ୀ ମଧ୍ୟ ଅଲଗା ଥାନ୍ତି। ଏକା ସହରରେ ସାତ ପୁଅ ଝିଅ ଅଲଗା ଅଲଗା, ପୁଣି ବୁଢ଼ାବୁଢ଼ୀ ମଧ୍ୟ ଅଲଗା ଅଲଗା। ଏହା ଆମର ଭାରତୀୟର ଆଖିକୁ କେବଳ ବିଚିତ୍ର ନୁହେଁ, ବିଭତ୍ସ ଦିଶିବ। ବୁଢ଼ା ଜଣେ ପ୍ରସିଦ୍ଧ ଡାକ୍ତର ଥିଲେ, ଏବେ ରିଟାୟାର୍ଡ଼ କରି ଘରେ ଅଛନ୍ତି। ଆମ ଦେଶରେ କିନ୍ତୁ ପର ଉପରେ ନିର୍ଭର କରି ଚଳିବା ଏକ ସୁଖ ସ୍ୱପ୍ନ। ପୁଅ ଆଶା କରେ ମା ବାପାଙ୍କ ଟଙ୍କା ଉଡ଼ାଇବାକୁ, ଜ୍ୱାଇଁ ଆଶା କରେ ଶ୍ୱଶୁର ଟଙ୍କାରେ ଜୀବନ ଗଢ଼ି ନେବାକୁ। ଦୂର ନିକଟର ବନ୍ଧୁବାନ୍ଧବ, ଦାଦା ମଉସା, ନିଜ ଗୋଷ୍ଠୀ ଭିତରୁ ଜଣେ କେହି ରୋଜଗାରିଆ ବାହାରିଲେ ତାର ପକେଟ୍ କଣା କରିବାକୁ ଦାବି ବୋଲି ମନେ କରନ୍ତି। ଏହା ସମଗ୍ର ଜାତିର ପୌରୁଷ, ମନୁଷ୍ୟତା ଓ ଆତ୍ମସମ୍ମାନ ଅଭାବକୁ ସୂଚିତ କରେ। ତିନୋଟି ସାମାଜିକ ଅନୁଷ୍ଠାନ ଏହି ସ୍ୱାବଲମ୍ବନ ଭାବକୁ ଇଂରେଜ ରକ୍ତରେ ମିଶାଇ ଦେଇଛି। ସେ ତିନୋଟି ହେଉଛି ଆତ୍ମଚେଷ୍ଟାରେ ବଢ଼ିବା, ସ୍ୱାବଲମ୍ବନ ପରିବାର, ଏକମାତ୍ର ଜ୍ୟେଷ୍ଠ ପୁତ୍ରର ପୈତୃକ ସମ୍ପତ୍ତି ଲାଭ। ଆମ ଦେଶରେ ତରୁଣ ତରୁଣୀଙ୍କୁ ଛନ୍ଦାଛନ୍ଦି କରିବାର ଦାୟିତ୍ୱ ପିତାମାତାଙ୍କର। କ୍ରମେ ଏହା ଏପରି ଅବସ୍ଥାକୁ ଆସିଛି ଯେ ପୁଅ ବା ଝିଅକୁ ବିବାହ କରେଇ ନ ପାରିଥିଲେ ବାପା ମା' ଶାନ୍ତିରେ ମରିପାରନ୍ତି ନାହିଁ। ବାପା ମା' କେବଳ ଯେ ଦାୟିତ୍ୱ ତୁଲାଇବା ପାଇଁ ପୁଅମାନଙ୍କୁ ବା ଝିଅମାନଙ୍କୁ ବିବାହ ଦିଅନ୍ତି ତା ନୁହେଁ, ନାତି ନାତୁଣୀ ଦେଖିଯିବାର ଏକ ଅବାଞ୍ଛନୀୟ ବାସନା ମଧ୍ୟ ସେଥିରେ ନିହିତ ଥାଏ। ଏପରି ଦେଖାଯାଉଛି ଯେ ଏକ ଛାତ ତଳେ ବାପା ମା' ବା ପୁଅ ଝିଅଙ୍କର ବଂଶବୃଦ୍ଧି ସମାନ ଗତିରେ ଚାଲିଛି ଏବଂ ସର୍ବସମ୍ମୁଖରେ ଆହାର ଦାୟିତ୍ୱ ମୂଳ ଗୃହସ୍ଥର। ଆମେମାନେ ଏସବୁଥିରେ ଏତେ ଅଭ୍ୟସ୍ତ ଯେ ଏସବୁକୁ ଲଜ୍ଜାକର ମନେ କରୁନା, କିନ୍ତୁ ଭଦ୍ରଲୋକର ପିଲାକୁ ନିଜ ଘର ପାଇଁ ବଜାରରୁ ବିଡ଼େ ଶାଗ କିଣି ଆଣିବାକୁ ପଡ଼ିଲେ ସେ ଲଜ୍ଜା ସେ ସହ୍ୟ କରିପାରେ ନା। ଯେଉଁ ସମାଜ ଏପରି ବ୍ୟାଧିଗ୍ରସ୍ତ ସେଠି କି ଉନ୍ନତି, କି ମନୁଷ୍ୟତା ସମ୍ଭବ? ସମଗ୍ର ଶ୍ୱେତାଙ୍ଗ ଜାତି ମଧ୍ୟରେ କିନ୍ତୁ ବିବାହ ବିଷୟଟା ତରୁଣ ତରୁଣୀଙ୍କର ନିଜର ଦାୟିତ୍ୱ। ସେମାନେ ନିଜେ ବଛାବଛି କରି ବିବାହ ହେବେ, ପୁଣି ଉପାର୍ଜନକ୍ଷମ ନହେଲା ପର୍ଯ୍ୟନ୍ତ ଆଦୌ ବିବାହ କରିବେ ନାହିଁ। ଦେଖାଯାଇଛି ଯେ ଗୋଟିଏ ଯୁବକ ଓ ଯୁବତୀ ପାରସ୍ପରିକ ପ୍ରେମରେ ପଡ଼ି ବିବାହ କରିବାର ସ୍ଥିର କଲେ, କିନ୍ତୁ ଯୁବକର ଉପାର୍ଜନ ଏତେ ହୁଏ ନାହିଁ ଯେଉଁଥିରେ ଦୁହେଁ ସୁଖରେ ଘର କରି ରହିପାରିବେ। ଏପରି ସ୍ଥଳରେ ଯୁବତୀ ଯୁବକଟିର ଉପାର୍ଜନ ବଢ଼ିଲା ଯାଏ ଅପେକ୍ଷା କରି ରହେ। ଏହିପରି ବାଗଦତ୍ତ ଯୁବକ ଯୁବତୀ 10-12 ବର୍ଷ ଯାଏଁ ପରସ୍ପରକୁ ଅପେକ୍ଷା କରି ରହିବା ମଧ୍ୟ ଦେଖାଯାଇଛି। ପ୍ରେମର ଏପରି ଦୃଢ଼ତାର ମହିମାମୟ ଆଦର୍ଶ ଏ ଦେଶରେ କାହିଁ? ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଓ ଭାରତର ଆଦିମ ଅଧିବାସୀଙ୍କ ଭିତରେ ମଧ୍ୟ ନିଜେ ନିଜେ ବଛାବଛି ପ୍ରଥା ପ୍ରଚଳିତ। ସେଥିପାଇଁ ଏହି ସମ୍ପ୍ରଦାୟ ସଭ୍ୟମାନ୍ୟ ହିନ୍ଦୁ ଓ ମୁସଲମାନମାନଙ୍କ ଅପେକ୍ଷା ଅଧିକ ସୁଖୀ ଆଉ ସ୍ୱାବଲମ୍ବନଶୀଳ। ଆମମାନଙ୍କ ମଧ୍ୟରେ ପ୍ରତ୍ୟେକ ଯୁବକ ଯୁବତୀ ଉପାର୍ଜନକ୍ଷମ ନହେଲା ଯାଏଁ ବିବାହ କରିବେ ନାହିଁ ବୋଲି ପ୍ରତିଜ୍ଞା କଲେ ଆମ ସମାଜର ପଙ୍ଗୁତ୍ୱ ଅନେକ ପରିମାଣରେ ଦୂରୀଭୂତ ହୋଇପାରନ୍ତା।
ଶ୍ୱେତାଙ୍ଗ ଯୁବକ ଯୁବତୀ ବିବାହ କଲା ପୂର୍ବରୁ ନିଜର ଘର ନିଜେ ଠିକ୍ କରିଥାନ୍ତି। ବିବାହ କଲା ମାତ୍ରେ ବାପା ମାଆଙ୍କର ଘରକୁ ନ ଆସି ଯାଆନ୍ତି ନିଜ ଘରକୁ। ତେଣୁ ଆମ ଦେଶ ପରି ଗୁଡ଼ାଏ ମର୍ଦ୍ଦ ଗୁଡ଼ାଏ ସ୍ତ୍ରୀ ଓ ସେମାନଙ୍କର ପଲେ ପିଲା ଏକାଠି ରହି ଚିରକାଳ କନ୍ଦଳମୟ ବିଶୃଙ୍ଖଳ ହାଉଯାଉ ଜୀବନଯାପନ କରିବାର ଦୃଶ୍ୟ ସେ ଦେଶରେ ଦେଖିବାକୁ ମିଳେ ନାହିଁ। ପ୍ରତ୍ୟେକ ସ୍ତ୍ରୀ ପୁରୁଷ ନିଜ ଘରର ଦାୟିତ୍ୱ ନିଜ ମୁଣ୍ଡରେ ନେବାରୁ ଜୀବନରେ ସ୍ୱତନ୍ତ୍ର ଆତ୍ମନିର୍ଭର ଓ ସଂଯମ ମିତଚାରିତା ପ୍ରଭୃତି ଗୁଣ ଆପେ ଫୁଟି ଉଠେ ଓ ପୁଅ ଝିଅମାନେ ଯତ୍ନ ସୁଶିକ୍ଷା ଓ ଶୃଙ୍ଖଳାମୟ ଜୀବନ ଭିତରେ ବଢ଼ିବାକୁ ପାଆନ୍ତି। ଆମ ଦେଶରେ ବାପର ସବୁ ପୁଅ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଟିକ୍ ଟିକ୍ କରି ବାଣ୍ଟି ନିଅନ୍ତି, ଫଳରେ ଚାଷ ଜମି ସବୁ ହିଡ଼ମୟ ହେବା ଉପରେ ଏବଂ ଭାଇ ଭାଇର କଳିରେ ଓକିଲମାନଙ୍କର ପକେଟ୍ ପୁଷ୍ଟି ଲାଭ କରେ। ଇଂଲଣ୍ଡରେ କିନ୍ତୁ ବାପର ସମ୍ପତ୍ତି ବଡ଼ ପୁଅ ପାଏ, ଅନ୍ୟ ପୁଅମାନେ କେବଳ ଜୀବିକା ଅର୍ଜନର ଯୋଗ୍ୟତା ପାଇଁ ଯେତିକି ସାହାଯ୍ୟ ଦରକାର ତାହା ହିଁ ପାଆନ୍ତି। ଏହାଫଳରେ ସେ ଦେଶରେ ଚାଷ ଜମି ସବୁ ବହୁ ଶତ ବର୍ଷ ଧରି ଅଖଣ୍ଡକିତ ବିସ୍ତୃତି ଭୋଗ କରି ଆସିଛି। ପୁଣି ଜ୍ୟେଷ୍ଠତର ସନ୍ତାନମାନେ ମାଟିକି ଆସାନ କରି ଜୀବିକା ଅନ୍ୱେଷଣରେ ପୃଥିବୀରେ ବ୍ୟାପ୍ତ ହୋଇପଡ଼ିଛନ୍ତି। ଆଜି ଯେ ସାଗର ରାଜାର ଷଷ୍ଠୀ ସହସ୍ର ସର୍ବଗ୍ରାସୀ ସନ୍ତାନମାନଙ୍କ ପରି ଇଂରେଜ ଧରାପୃଷ୍ଠର ସର୍ବତ୍ର ଦୁଃସାହସିକ କର୍ମରେ ଲାଗିଥିବାର ଦେଖାଯାଏ, ତାର ମୂଳ କାରଣ ସେଇଠି। ଆମ ଦେଶରେ ଏ ପ୍ରକାର ଉତ୍ତରାଧିକାରୀତ୍ୱ ପ୍ରଚଳିତ ହେଲେ ଜାତିର ସମୂହ କଲ୍ୟାଣ ହୁଅନ୍ତା ଏଥିରେ ସନ୍ଦେହ ନାହିଁ। ତେବେ ଏହା ହେବା ସମ୍ଭବ ନୁହେଁ। ନିଜ ନିର୍ଭରତାର ଗୌରବାବହ ସୁଖପ୍ରଦ ଅହଂକାର ଆମ ରକ୍ତରେ ନାହିଁ। କର୍ତ୍ତବ୍ୟ ପରାୟଣତା ଇଂରେଜ ଜାତିର ଏକ ପ୍ରଧାନ ବୈଶିଷ୍ଟ୍ୟ। ସାଧାରଣ ଇଂରେଜ ଭାବପ୍ରବଣ ନୁହେଁ, ସେ ଉନ୍ମାଦନାକୁ ନାପସନ୍ଦ କରେ, ଯାହା କରେ ସେ ଭାବିଚିନ୍ତି କରେ। କିନ୍ତୁ ଯଦି ସେ କୌଣସି କାର୍ଯ୍ୟ କରିବ ବୋଲି ହଁ କରିଛି, ସେ ତାହା ପ୍ରାଣ ଦେଇ କରିବ ଏବଂ ତାହା ସୁସମ୍ପନ୍ନ ହେବ। ଆମେମାନେ ଇଂରେଜକୁ ଜଗତର ସର୍ବବୃହତ୍ ସାମ୍ରାଜ୍ୟର ଶାସକ ଭାବରେ ହିଁ ଜାଣୁ। କିନ୍ତୁ କୌଣସି ଗୋଟେ ପତ୍ରିକାରେ ପଢ଼ିଥିଲି ଯେ ୟୁରୋପରେ ଇଂରେଜ ଚାକରମାନଙ୍କର ଚାହିଦା ବେଶୀ, କାରଣ ଚାକର ଭାବରେ ମଧ୍ୟ ଇଂରେଜ ତା ପ୍ରଭୁର ଯେପରି ମନତୁଷ୍ଟି କରିପାରେ, ଅନ୍ୟ ଜାତିର ଲୋକେ ସେପରି କରିପାରନ୍ତି ନାହିଁ। ଅନ୍ୟ ଜାତିର ଲୋକେ ଏଟା ସେଟା କରିବାକୁ କୁଣ୍ଠାବୋଧ କରନ୍ତି, କିନ୍ତୁ ଇଂରେଜ ଚାକର କୌଣସି ହେଲେ କାମୁକ କୁଣ୍ଠିତ ହେବ ନାହିଁ। ଏଥିପାଇଁ କଣ୍ଟିନେଣ୍ଟରେ ସେମାନେ ଏତେ ପ୍ରିୟ। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା ଡକ୍ଟର ମାୟାଧର ମାନସିଂହଙ୍କ ଭ୍ରମଣ କାହାଣୀ, ପଶ୍ଚିମ ପଥିକର ସମ୍ପାଦିତ ରୂପ। ସମଗ୍ର ବିଷୟଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଆପଣ ଯଦି ଶ୍ରୁତି ସାହିତ୍ୟକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ ପୁଣି ଏକ ନୂଆ ବିଷୟ ନେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବୁ। ନମସ୍କାର।